ବହୁତ ହି ସୁନ୍ଦର ଅଛି, ବହୁତ ମସ୍ତ ଲାଗୁଛି। ମାନେ ବୋଥ୍ ସାଇଡ୍, ଏପଟ ସାଇଡ୍ ଭ୍ୟୁ ଏମିତି, ସେପଟ ସାଇଡ୍ ଭ୍ୟୁରେ ନଦୀ ବଗେରା କିଛି କିଛି ଏମିତି ଅଛି। ବାକି ବହୁତ ମସ୍ତ ଲାଗୁଛି। ତ ଏତେ ସାରା ସୁନ୍ଦର ସୁନ୍ଦର ଭ୍ୟୁଜ୍ ଦେଖି ଦେଖିକି ଆମେ ଆସିକି ଗୋଟେ ଜାଗାରେ ରହିଲୁ କିଛି ଟାଇମ୍ ପାଇଁ। ଏଠି ସେ 10 ଟୁ 15 ମିନିଟ୍ ଗାଡ଼ି ରଖିଛନ୍ତି। କାହାକୁ ୱାସରୁମ୍ ଫାସରୁମ୍ ଯିବାର ଅଛି ଯଦି ଯିବେ, କି କାହାକୁ କିଛି ଖାଇବାର ସ୍ନାକ୍ସ କରିବାର ଅଛି ତ କରିବାକୁ ଗାଡ଼ି ରଖିଛନ୍ତି। ତ ଦେଖିବା, ଥଣ୍ଡା ଟିକେ ଟିକେ ଲାଗିଲାଣି, ସୋ ଟିକେ କଫି ପିଇଦେଲେ ଭଲ ଲାଗିବ, ମୁଡ୍ ବି ଫ୍ରେଶ୍ ଲାଗିବ। ଚାଲନ୍ତୁ ପିଇବା। ତ ସାଙ୍ଗମାନେ, ଆମେ ଗ୍ୟାଙ୍ଗଟକ୍ରେ ଆସିକି ପହଞ୍ଚି ଯାଇଛୁ ଆଉ ଏବେ ଆମେ ଯାଉଛୁ ଆମ ହୋଟେଲକୁ। ପହଞ୍ଚିଗଲୁ ଆମ ହୋଟେଲରେ। ଏଇଟା କ'ଣ? ହୋଟେଲ ମାଲାଞ୍ଚା। ଠିକ୍ ଅଛି, ଆମେ ଚେକ୍ ଇନ୍ କରିକି ଦେଖାହେବା। ସାଙ୍ଗମାନେ, ଆମେ ଆସିକି ଫାଇନାଲି ଗ୍ୟାଙ୍ଗଟକ୍ରେ ପହଞ୍ଚି ଯାଇଛୁ ଆଉ ଗ୍ୟାଙ୍ଗଟକ୍ରେ ଆସିକି ଆମେ ରୁମ୍ ବି ଚେକ୍ ଇନ୍ କରିନେଇଛୁ। ଏଇଟା ଅଛି ଆମ ରୁମ୍। ବହୁତ ଥଣ୍ଡା ଅଛି। ବାକି ଏବେ ଆମେ ବାହାରି ପଡ଼ିଛୁ ଗ୍ୟାଙ୍ଗଟକ୍ ଏକ୍ସପ୍ଲୋର କରିବାକୁ। ମାନେ ଆମେ ଏବେ ଯିବୁ ଏମଜି ମାର୍ଗ। ତ ଏବେ ଆମେ ଟ୍ୟାକ୍ସିରେ ବସିକି ବାହାରି ପଡ଼ିଛୁ ଏମଜି ମାର୍ଗ ପାଇଁ। ତ ପହଞ୍ଚିଲା ପରେ ଦେଖିବା କ'ଣ କ'ଣ ସବୁ ଅଛି। ବାକି ବହୁତ ଥଣ୍ଡା ଲାଗୁଛି। ଆମେ ଏତେ ସାରା ଘୋଡ଼ି ଗାଡ଼ି ହେଇଛୁ, ତାପରେ ବି ପୁରା ଅଲଗା ଲେଭେଲର ଥଣ୍ଡା। ଆମେ ଆସିକି ପହଞ୍ଚି ଗଲୁ ଫାଇନାଲି ଏମଜି ମାର୍ଗରେ। ବହୁତ ସୁନ୍ଦର ତ ଦେଖାଯାଉଛି। ବାକି ନଜାରା ବହୁତ ହି ସୁନ୍ଦର ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆମକୁ ଟିକେ ୱିଣ୍ଟର ପାଇଁକା ସ୍କାର୍ଫ ବଗେରା ଟିକେ ଦେଖିବାର ଅଛି, ସେଥିପାଇଁ ଆମେ ଏ ଦୋକାନଟାକୁ ପଳେଇ ଆସିଛୁ। ଦେଖିବା କ'ଣ ଅଛି, ଦେଖିବା। पढ़ो ना एक बार, पढ़ो। ये वाला तो हो गया क्या? ଆମେ ଟିକେ ସ୍କାର୍ଫ ଗୁଡ଼ା ଦେଖୁଥିଲୁ। ଆଉ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଟ୍ରାଏ କରୁଛି। ଆଉ ଗୋଟେ ଏଇଟାକୁ ବି ଆମେ ଚଏସ୍ କରିଛୁ, ଫାଇନାଲ୍ କରିନୁ କୋଉଟା ନେବା। ତ ଆମକୁ ଯାହା ନେବାର ଥିଲା ଆମେ ନେଇଗଲୁ। ଏବେ ଚାଲିଲୁ ଆମେ କିଛି ଖାଇବାକୁ, ବହୁତ ଜୋରେ ଭୋକ ବି ହେଉଛି। ଡିନର ପାଇଁ ଆମେ ଏବେ ପଳେଇ ଆସିଲୁ ଏଇଠିକି ଖାଇବା ପାଇଁ। ଏଇଠି ବହୁତ ସାରା ଅପସନ୍ସ ଅଛି ଖାଇବାର। ଆକ୍ଚୁଆଲି ଗଲା ମୋର ଛୋଲେ ଭଟୁରେ, ଇଏ ଖାଉଛି ଦୋସା। କେମିତି ଲାଗୁଛି? ଫାଲତୁ ଫାଲତୁ। ହଉ, ଏଇଟା ମୁଁ ଟ୍ରାଏ କରି କହୁଛି କେମିତି ଲାଗୁଛି। ଭାଇ, ବହୁତ ଗରମ ଅଛି। ବାକି ମୋତେ ଏଇଟା ଭଲ ଲାଗିଲା, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, ଟ୍ରାଏ କର। ଭଟୁରେ ଖାଇସାରିଲା ପରେ ଆମେ ଟିକେ ଭାବିଲୁ କି ଗ୍ୟାଙ୍ଗଟକ୍ର ମିଠା ବି ଟିକେ ଟ୍ରାଏ କରାଯାଉ। ୟାର ନାଁ କ'ଣ ମୋର ମନେ ନାହିଁ, ବାକି ଟେଷ୍ଟ କରି ଦେଖିବା। ବହୁତ ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ବୁଲାବୁଲି ସରିଲା ଗ୍ୟାଙ୍ଗଟକ୍ରେ, ଏବେ ଆମେ ଯାଉଛୁ ରୁମ୍କୁ, ରେଷ୍ଟ କରିବୁ। ଆମେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ବି ହେଇଯାଇଛୁ। ବାକି ସେ ହେଇନି, ଆକ୍ଚୁଆଲି କାଲି ଆମେ ଯେଉଁ ଯିବୁ ନର୍ଥ ସିକିମ୍, ତା ପାଇଁ ଆମେ ଏବେ ପ୍ୟାକିଂ ବି କରିଦେଉଥିଲୁ, କାହିଁକିନା ସେଠିକି ସବୁଯାକ ବ୍ୟାଗ୍ ଆଲାଉ କରିବେନି ସେମାନେ। ଯେହେତୁ ଆମର ସେୟାରିଂ ଟ୍ୟାକ୍ସି ଆମେ ବୁକିଂ କରିଛୁ, ତ ସେଥିପାଇଁ ଗୋଟେ ହିଁ ବ୍ୟାଗ୍ ଆଲାଉ କରୁଛନ୍ତି, ମାନେ ଗୋଟେ ହିଁ ଲଗେଜ୍। ସେଥିପାଇଁ ଆମେ ଏକା ସହିତ ମିଶିକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେଉଥିଲୁ ଦୁଇ ଜଣଙ୍କର। ତାପରେ ଏବେ ଆମେ ଚାଲିଲୁ ଶୋଇବାକୁ। ଗୁଡ୍ ନାଇଟ୍, ଟାଟା, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।